ବୁକ୍ ଅଫ୍ ରେକର୍ଡ଼ସରେ। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଦଧିଚି ପବ୍ଲିକ୍ ସ୍କୁଲ ଗୋଟେ ମାସ୍, ମାନେ ଗୋଟେ ବହୁତ ପିଲା, 234 ପିଲାଙ୍କୁ ନେଇ ଗୋଟେ ଫେବୃଆରୀ ମାସରେ ଷ୍ଟାର୍ଟ ହେଲା ଆର କାର୍ଯ୍ୟକ୍ରମ। ଏଇ ଯେଉଁ ମାନେ ଜିନିୟସ୍ ଆଉ ଯେଉଁ ଯେଉଁ କ୍ଷେତ୍ରରେ ବହୁତ ପ୍ରତିଯୋଗିତା ହେଉଛି, କିନ୍ତୁ ଏଇଟା ଗୋଟେ ପ୍ରତିଯୋଗିତା ନାହିଁ, ଏଇଟା ଗୋଟେ ମାଧ୍ୟମ, ଯେଉଁଟାକି this the concentration ମାଇଣ୍ଡର ବ୍ରେନ୍ ପାୱାର ବଢ଼ାଇବା ପାଇଁ। ଆଜିକାଲି ପିଲାମାନେ ଯେମିତି ସବୁ ଆଇଆଇଟି ଆଉ ନିଟ୍, ଏ ମେଡ଼ିକାଲ ପାଠ ପାଇଁ ଯେତିକି ସବୁ ପ୍ରିପାରେସନ୍ କରୁଛନ୍ତି, ଏଇଥିରେ ଏଇ ଯେଉଁ ଆମେ ଜିନିଷଟା ଆରମ୍ଭ କଲୁ, ଏଇ ଯେଉଁ ପ୍ରକ୍ରିୟାଟା ଆଉ ଯେଉଁ ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍, ପିଲାମାନଙ୍କୁ ଯେଉଁ ଏଜୁକେସନ୍ଟା ଦେବା ପାଇଁ, ଏଇଟା ଗୋଟେ ନୂଆ ନୂତନ ଧରଣର ଏଜୁକେସନ୍। ଆମେ ଆମ ସ୍କୁଲଟା ଗ୍ରାମାଞ୍ଚଳରେ ଥିଲେ ମଧ୍ୟ, ଦଧିଚି ପବ୍ଲିକ୍ ସ୍କୁଲ ଆଜି 15 ବର୍ଷ ହେଲା, ଗ୍ରାମାଞ୍ଚଳରେ ଥିଲେ ମଧ୍ୟ ଆମେ ଗୋଟେ ନୂଆ ଉପାୟରେ ଆମ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ କେଉଁ ପ୍ରକାର ଶିକ୍ଷା ଦେବୁ ଆଉ କେଉଁ ପ୍ରକାର ଇନୋଭେସନ୍ ଆଇଡ଼ିଆ ଦେବୁ ଆଉ ତାଙ୍କର ବ୍ରେନ୍ ପାୱାର କେମିତି ବଢ଼େଇବୁ, ଏଥିରେ ଆମ ସହିତ ଯୋଡ଼ି ହେଲେ ଡକ୍ଟର ଅଟଳ ବିହାରୀ ମଲ୍ଲିକ। ସିଏ ତାଙ୍କର ମାନେ ଗୁଣ କୌଶଳରେ ଯେମିତି ଦରକାର ପିଲାମାନଙ୍କୁ ଗୋଟେ ମାସ୍ରେ ଶିକ୍ଷା ଦେଇ, ଯେମିତିକି 105 ବର୍ଗର ସାଇନ୍ସ ୱାର୍ଡ଼, ଡିକ୍ସନାରୀର ପ୍ରତି ପେଜ୍ରେ କ'ଣ ଅଛି, one table to 1000 table, ଆଖିରେ ପଟି ବାନ୍ଧିକିରି ପଛରେ ପିଲାଙ୍କୁ ଆଇଟମ୍ସ ଦେଇ ନମ୍ବରିଂ କରି ରଖିଥିଲେ, ପିଲା କହିବେ ଯେ ମୋ ପଛରେ କେତେ ନମ୍ବର ଅଛି ଆଉ କ'ଣ ଆଇଟମ୍ସ ଅଛି। This is only to develop the ମାନେ ବ୍ରେନ୍, ମାନେ brain development of the brain child of the all the students. So ଏଥିପାଇଁ କଲୁ ଯେ ପିଲାମାନଙ୍କର ବ୍ରେନ୍ ପାୱାର ବଢ଼େଇବୁ ଆଉ କନସେନ୍ଟ୍ରେସନ୍ ପାୱାର ବଢ଼େଇବୁ ଆଉ ସେମାନେ ମନେ ରଖିବେ ଯେମିତି ବହୁତ ଜିନିଷ, ତାଙ୍କର ଆଗାମୀ ଯେମିତି ଶିକ୍ଷାଗତରେ ଶିକ୍ଷାର ଯୋଗ୍ୟତା ଅନୁସାରେ ଯେମିତି ତାଙ୍କର ଜିନିଷ ଯାକ ଆଗକୁ ମନେ ରଖିବେ। This is ଏଇ ଗୋଟିଏ ବେସିସ୍ରେ ଆମେ ଯେତେବେଳେ ଏଇ ସିଷ୍ଟମ୍ଟାକୁ ଆଡ଼ପ୍ଟ କଲୁ, ଆମେ ଜାଣିନଥିଲୁ ଯେ ଏତେ ଶୀଘ୍ର ଆମେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇବୁ। କିନ୍ତୁ ଏଇଟା ସିଙ୍ଗିଲ୍ କି ଡବଲ୍ ହିସାବରେ ପାଇନାହାନ୍ତି, ମାସ୍ରେ ପାଇଛନ୍ତି। ସେଥିପାଇଁ ଆମ ସ୍କୁଲ ପାଇଁ ଏଇଟା ଗୋଟେ ଗୌରବ ଆଣିଛି। ଆମେ କେତେ ଚାହୁଁ ପିଲା ଟୋଟାଲ ନେଇଥିଲେ ଆଉ କେଉଁ କ୍ଲାସ୍ ଟୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ? ମାନେ କ୍ଲାସ୍ ଆମର ପୁରା କେଜି ଟୁ, ମାନେ ସରି, ପ୍ଲେ ଗ୍ରୁପ୍ରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ନେଇଥିଲେ। କେତେ ପିଲା ସାର୍ ଟୋଟାଲ ଥିଲେ ଆପଣ? 235 ଥିଲା। ଟୋଟାଲ ଆପଣ ସ୍କୁଲରେ କେତେ ପିଲା? ସ୍କୁଲର ପିଲା ଅଛନ୍ତି ନା, ସ୍କୁଲରେ ଆମର ପଢ଼ୁଛନ୍ତି 27 ପିଲା ଅପ୍ ଟୁ 12th standard. ତ ବର୍ତ୍ତମାନ ଆମେ ଏଇ ପିଲାମାନଙ୍କୁ ନେଇଥିଲୁ ପ୍ଲେ ଗ୍ରୁପ୍ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏଥିରେ 235 ପିଲା ପାର୍ଟିସିପେଟ୍ କରିଥିଲେ। ପାର୍ଟିସିପେଟ୍ କରିବା ଭିତରେ ଯେଉଁ ଯେଉଁ ପିଲାମାନଙ୍କର ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ନାଁ ଆସିଲା, ଆମେ ଏଠି ଗୋଟେ ମାସ୍ରେ କଲୁ। ଆମେ ଇଣ୍ଡିଭିଜୁଆଲ୍ ପିଲାଙ୍କୁ ନେଇକି କିଛି କରିନୁ। ଆମେ ମାସ୍ରେ କରିଥିବାରୁ ସେଥିପାଇଁ ମୁଁ ବେଶୀ ପ୍ରାଉଡ଼ ଫିଲ୍ କରୁଛି ଯେ ବିସ୍ମୟ ବାଳକ ବାଳିକା ହିସାବରେ ପରିଚିତ ନ ହେଇ ମୁଁ ଦଧିଚି ପବ୍ଲିକ୍ ସ୍କୁଲକୁ ଗୋଟେ ମାଇଲ୍ ଷ୍ଟୋନ୍ ଦେଲି ଯେ ମୋ ସ୍କୁଲର ସବୁ ପିଲାଙ୍କ ପାଖରେ ଏଇ ପ୍ରକାର ମାନେ ପାରିଦର୍ଶିତା ଅଛି, ଯେଉଁଥିରେ କି ସେମାନଙ୍କ ବ୍ରେନ୍ ପାୱାରକୁ ସେମାନେ ନିଜେ ନିଜେ ଡେଭଲପ୍ କରିପାରୁଛନ୍ତି ଏଇ ମାଧ୍ୟମରେ। Thank you.